ଗାଁକୁ ରାସ୍ତା ନାହିଁ। ଅସରାଏ ବର୍ଷା ହେଲେ ଗାଁରୁ ବାହାରିବା ଅସମ୍ଭବ। ରୋଗୀ ସେବାଠାରୁ ଆରମ୍ଭ କରି ସ୍କୁଲ ପିଲା ସ୍କୁଲ ଯିବା ବି ବନ୍ଦ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣୁନାହିଁ ପ୍ରଶାସନ। ଗାଁ ମୁଖ୍ୟ ରାସ୍ତା ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର 72 ବର୍ଷ ପରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁପେଣ୍ଡି ଗ୍ରାମ ପଞ୍ଚାୟତ ନାଣ୍ଡିପୁର ଗ୍ରାମକୁ ଖଣ୍ଡେ ପକ୍କା ସଡ଼କ ନାହିଁ। ଗାଁର ମୁଖ୍ୟ ରାସ୍ତା ହୋଇଥିବାରୁ ଅସରାଏ ବର୍ଷା ହେଲେ ଗୁରୁତର ରୋଗୀ ମେଡିକାଲ ଯିବାକୁ ଆମ୍ବୁଲାନ୍ସ ନ ଆସିବା ଓ ସ୍କୁଲ ପିଲା ଯିବା ଆସିବା ଭଳି ଅନେକ ଅସୁବିଧାରେ ଗ୍ରାମବାସୀ ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସମସ୍ୟା ସମାଧାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଓ ITV ମାଧ୍ୟମରେ ରାସ୍ତା ନିର୍ମାଣ ପାଇଁ ଦାବି ରଖିଛନ୍ତି। ବ୍ରହ୍ମଗିରିରୁ ବାଲୁଙ୍ଗି ନାୟକଙ୍କ ରିପୋର୍ଟ ITV।